ହରେ କୃଷ୍ଣା। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକକୁ ବୁଝିବା। ସଞ୍ଜୟ ଉବାଚ ଦୃଷ୍ଟ୍ୟା ତୁ ପାଣ୍ଡବାନୀକಂ ବ୍ୟୁହଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମବ୍ରବୀତ୍। ଏଠାରେ ସଞ୍ଜୟ ନିଜ ଦିବ୍ୟ ଦୃଷ୍ଟିରେ ଯାହା ଦେଖୁଛନ୍ତି, ତାହା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ସେ କହୁଛନ୍ତି ଯେ ହେ ରାଜା, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ବ୍ୟୁହ ରଚନାକୁ ଦେଖିକି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ପଚାରୁଛନ୍ତି ଯେ ଏହି ଯୁଦ୍ଧରେ ପାଣ୍ଡବମାନେ ନିଜର ଅଧିକାର ଆଉ ଧର୍ମ ପାଇଁ ଲଢ଼ୁଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ନିଜର ଅହଙ୍କାର ଆଉ ପାଣ୍ଡବମାନଙ୍କର ବିନାଶ ପାଇଁ ଲଢ଼ୁଛନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି। ଯେଉଁ ବ୍ୟକ୍ତି ମନରେ ଅହଙ୍କାର ଥାଏ, ସେ ବ୍ୟକ୍ତିର ବୁଦ୍ଧି ନାଶ ହୋଇଯାଏ। ସେଥିପାଇଁ ଦୁର୍ଯ୍ୟୋଧନ ଛୋଟ ସମସ୍ୟାରେ ବି ବିଚଳିତ ହୋଇ ଦ୍ରୋଣାଚାର୍ଯ୍ୟ ପାଖକୁ ପଚାରିବାକୁ ପଳାନ୍ତି। ଗୋଟିଏ ଗୁରୁ ସେତେବେଳେ ଗର୍ବାନୁଭୂତି କରେ, ଯେତେବେଳେ ତା ଶିଷ୍ୟ ନିଜ ସମସ୍ୟାର ସ୍ୱୟଂ ସମାଧାନ କରିବାର ପ୍ରୟାସ କରେ। ଏଥିରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଆମେ ଜୀବନରେ ଧର୍ମ ଆଉ ଅଧିକାର ପାଇଁ ହିଁ ଲଢ଼ିବା ଆବଶ୍ୟକ ଆଉ ନିଜ ସମସ୍ୟାର ସ୍ୱୟଂ ସମାଧାନ କରିବାର ପ୍ରୟାସ କରିବା ଆବଶ୍ୟକ। ଯଦି ଆମ ଦ୍ୱାରା ସମାଧାନ ହୁଏନି, ତାହେଲେ ଯାଇକି ଗୁରୁଜନଙ୍କ ପରାମର୍ଶ ନେବା ଆବଶ୍ୟକ। ଏହା କରିବା ଦ୍ୱାରା ଆମ ଗୁରୁଜନ ଗର୍ବାନୁଭୂତି କରନ୍ତି ଆଉ ଆମେ ଆମ ଜୀବନରେ ଅଧିକ ସାହସପୂର୍ଣ୍ଣ ବ୍ୟକ୍ତି ବନନ୍ତି। ହରେ କୃଷ୍ଣ। ଆଜି ପାଇଁ ଏତିକି।